ନଦୀରେ ପହଞ୍ଚିଲା ଆମରଣ ଅନଶନ। ଭଦ୍ରକ ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ସଠିକ୍ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପି ପକ୍ଷରୁ ଆମରଣ ଅନଶନ ନବମ ଦିନରେ ପହଞ୍ଚିଛି। ଭାଟପଡ଼ାରେ ବିଜେପି କର୍ମୀମାନେ 15 ଦିନ ଗଣଧାରଣାରେ ବସିବା ପରେ ପ୍ରଶାସନ ଆନ୍ଦୋଳନକାରୀଙ୍କ ଦାବିକୁ ଗ୍ରହଣ ନ କରିବାରୁ ବିଜେପି ଦଳ ଅଭିନବ ଢଙ୍ଗରେ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ନିକଟରେ ଆମରଣ ଅନଶନ ଆରମ୍ଭ କରିଥିଲେ। ହେଲେ ଆଜି ଏହି ଅନଶନରେ 2 ଅନଶନକାରୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ତାଙ୍କୁ ପ୍ରଥମେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆମେ ଯାହା ବି ଅଛି ଭଦ୍ରକ ଡିଏଚ୍ଏସ୍ ପଠାଉଛୁ ଅଧିକତର ଚିକିତ୍ସା ପାଇଁ। ସାର୍ ତଥାପି ଆମେ ଆହୁରି ଅଧିକ ଚିକିତ୍ସା ଡାଏଗ୍ନୋସିସ୍ ପାଇଁ ପଠାଉଛୁ। ଅଲଟ୍ରାସାଉଣ୍ଡ କରାଯିବ ତା'ର ପେଟରେ, କିଛି ଅସୁବିଧା ଅଛି କି ନାହିଁ ବୋଲି।